ଜୟ ଜଗନ୍ନାଥ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ ଆମ ବିଦ୍ୟାଳୟ ହେଉଛି ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ, ତିରଣ। ଏହା ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଠାରୁ 35 କିଲୋମିଟର ଦୂରରେ ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଇଂରେଜ ଶାସନ ସମୟର ତିରଣ କୋଠି, ବର୍ତ୍ତମାନର ଜଗନ୍ନାଥପୁର ଡାକବଙ୍ଗଳା, ଏହାର ଅପର ପାର୍ଶ୍ୱରେ ଅବସ୍ଥିତ। ମଣିଜଙ୍ଗା ଏରସମା ରାସ୍ତାର ମଧ୍ୟସ୍ଥଳରେ ଏହି ଗୌରବମୟ ଅନୁଷ୍ଠାନ ଦଣ୍ଡାୟମାନ। ପ୍ରାଚୀନ ତିରଣ ହାଟ ଏବଂ ସ୍ୱପ୍ନେଶ୍ୱର ମହାଦେବ ତଥା ତିରଣ ମସଜିଦ୍ ପରିବେଷ୍ଟିତ ହିନ୍ଦୁ ମୁସଲିମ ଭାଇଚାରାକୁ ପାଥେୟ କରି ଗଢ଼ି ଉଠିଛି ଏହି ପ୍ରାଚୀନ ଅନୁଷ୍ଠାନ। 1913 ମସିହାରେ ପ୍ରତିଷ୍ଠିତ ଜଗନ୍ନାଥପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ତତ୍କାଳୀନ ପରିଚାଳନା କମିଟି ସଭ୍ୟ, ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଏବଂ ଶିକ୍ଷକମାନଙ୍କର ପ୍ରଚେଷ୍ଟାରେ 1950 ମସିହାରେ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର ଶୁଭାରମ୍ଭ କରାଯାଇଥିଲା। 1955 ମସିହା ବେଳକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବାସୁଦେବ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏହା ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଥିଲା ଏବଂ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ସାଧିତ ହୋଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦଙ୍କ ଉଦ୍ୟମରେ 2017 ମସିହାରେ ବର୍ଣ୍ଣାଢ଼୍ୟ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଏସ୍ ସି ଜମିରଙ୍କ ଦ୍ୱାରା ହୀରକ ଜୟନ୍ତୀ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ତା 1/9/2017 ତାରିଖଠାରୁ ଜଗନ୍ନାଥପୁର ୟୁ ପି ସ୍କୁଲ ଏବଂ ତା 1/11/2018 ତାରିଖଠାରୁ ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟ ତିରଣର ଉକ୍ତ ଅନୁଷ୍ଠାନ ସହିତ ପ୍ରଶାସନିକ ଓ କାୟିକ ଦୃଷ୍ଟିକୋଣରୁ ମିଶ୍ରଣ ଘଟିଅଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 489 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଭିନ୍ନ ବିଭାଗର ଶିକ୍ଷା ଦେବା ପାଇଁ 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କାର୍ଯ୍ୟାଳୟ କର୍ମଚାରୀ ଭାବେ 3 ଜଣ କାର୍ଯ୍ୟରତ ଅଛନ୍ତି। ଓସେପା ତରଫରୁ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ଯଥା ଅଟୋମୋଟିଭ୍ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡ଼ୱେର୍ ଶିକ୍ଷାର ପ୍ରଚଳନ ତୃତୀୟ ଭାଷା ରୂପେ କରାଯାଇଅଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, N T S, N M M S, ଭାଷାବୃତ୍ତି ଓ ମେଧାବୃତ୍ତି ଭଳି ପରୀକ୍ଷାରେ ପ୍ରତିବର୍ଷ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଫଳତା ପୂର୍ବକ ବୃତ୍ତି ଲାଭ କରିଥାନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ I C T lab ମାଧ୍ୟମରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ସହିତ ବିଷୟଭିତ୍ତିକ ଇ କଣ୍ଟେଣ୍ଟର ସୁବିଧା ଶିକ୍ଷାଦାନକୁ ସରଳ ଓ ବୋଧଗମ୍ୟ କରିଅଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷାକୁ ସହଜ ଓ ସରଳ କରିବା ପାଇଁ ଉନ୍ନତମାନର ବୈଜ୍ଞାନିକ ଉପକରଣ ସହିତ ଏକ ସ୍ୱତନ୍ତ୍ର ବିଜ୍ଞାନାଗାର ଉପଯୋଗ କରାଯାଇଅଛି। ବିଦ୍ୟାଳୟରେ ଥିବା ପାଠାଗାରରେ ଉପଲବ୍ଧ ଅନେକ ଦୁର୍ଲଭ ଓ ଉପାଦେୟ ପୁସ୍ତକ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହେଉଅଛି। ଆମ ବିଦ୍ୟାଳୟରେ ନିଜସ୍ୱ ଖେଳ ପଡ଼ିଆ ନଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ବ୍ଲକ, ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରତିବର୍ଷ କୃତିତ୍ୱ ଅର୍ଜନ କରିଥାନ୍ତି। ଆମ ବିଦ୍ୟାଳୟରେ ସ୍କାଉଟ୍, ଗାଇଡ଼ ଏବଂ ଜୁନିୟର ରେଡ଼୍ କ୍ରସ୍ କାର୍ଯ୍ୟକ୍ଷମ ହେଉଅଛି। ବିଦ୍ୟାଳୟରେ Swami Vivekananda youth and eco club ଗଠନ କରାଯାଇଅଛି। ଏହାର ସଭ୍ୟ ସଭ୍ୟାମାନେ ବୃକ୍ଷରୋପଣ, ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ବିଦ୍ୟାଳୟର ପରିବେଶକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ପୁଷ୍ପବାଟିକା, ଫଳ ବଗିଚା ସୃଷ୍ଟି କରାଯାଇଅଛି। ଛାତ୍ରଛାତ୍ରୀମାନଙ୍କ ପୁଷ୍ଟି ସାଧନ ନିମନ୍ତେ ବିଦ୍ୟାଳୟ ପରିସରରେ କିଚେନ୍ ଗାର୍ଡ଼େନ୍ ନିର୍ମାଣ କରାଯାଇ ଏହାର ସୁପରିଚାଳନା କରାଯାଉଅଛି। ବିଦ୍ୟାଳୟରେ ସୌରଚାଳିତ ଭୂତଳ ଜଳ ଉତ୍ତୋଳନ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଣର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଅଛି। ଶୁଦ୍ଧ ପାନୀୟ ଜଳ ପାଇଁ ଆକୁଆଗାର୍ଡ଼ ସ୍ଥାପନ କରାଯାଇଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟ ପରିସରରେ ସୁଗଠିତ ପେଣ୍ଡାଲ ନିର୍ମାଣ କରାଯାଇଅଛି। ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଏବଂ ଆଦର୍ଶ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ମହାନ୍ତିଙ୍କ ପ୍ରତିମୂର୍ତ୍ତି ବିଦ୍ୟାଳୟ ପରିସରକୁ ଗୌରବାନ୍ୱିତ କରୁଅଛି। 2017 ମସିହାରୁ ବିଦ୍ୟାଳୟରେ ପୁରାତନ ଛାତ୍ର ସଂସଦ ଗଠିତ ହୋଇଛି। ଏହାର ସଭ୍ୟ ସଭ୍ୟାମାନେ ମୋ ସ୍କୁଲ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ବିଦ୍ୟାଳୟର ଶୈକ୍ଷିକ, ବୌଦ୍ଧିକ ଓ ପରିବେଶ ଭିତ୍ତିକ ଉନ୍ନତିକରଣରେ ସହଯୋଗର ହାତ ବଢ଼ାଉଛନ୍ତି। ବିଦ୍ୟାଳୟରେ ତା 19/11/2020 ରିଖଠାରୁ ନିୟମିତ ପ୍ରଧାନ ଶିକ୍ଷକ ଓଇଏସ୍ 2ଙ୍କ ଅନୁପସ୍ଥିତିରେ ଭାରାପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସ ଦୈନନ୍ଦିନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ବିଦ୍ୟାଳୟର ଆର୍ଥିକ ପରିଚାଳନା ପାଇଁ ଏରସମା ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ପ୍ରଧାନ ଓ ଇଏସ୍ 2ଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଅଛି। 1950 ମସିହାରେ ସ୍ଥାପିତ ଏହି ପୁରାତନ ଅନୁଷ୍ଠାନ ନିକଟ ଅତୀତରେ ହୀରକ ଜୟନ୍ତୀ ପାଳନ କରିସାରିଥିଲେ ସୁଦ୍ଧା ଅନେକ ଅଭାବ ଓ ଅସୁବିଧା ରହିଛି। ମୁଖ୍ୟତଃ ପର୍ଯ୍ୟାପ୍ତ ଶ୍ରେଣୀଗୃହର ଅଭାବ, ସମ୍ମିଳନୀ କକ୍ଷ, ଖେଳ ପଡ଼ିଆ, ନିୟମିତ ପ୍ରଧାନ ଶିକ୍ଷକ, ରାତ୍ର ଜଗୁଆଳ ଏବଂ ଆସବାବପତ୍ର ଯଥା ଡେସ୍କ, ବେଞ୍ଚ ଇତ୍ୟାଦିର ଜରୁରୀ ଆବଶ୍ୟକତା ରହିଛି। ଏମ୍ ଡି ଏମ୍ ଭୋଜନ ପାଇଁ ଏକ ସ୍ୱତନ୍ତ୍ର କୋଠରୀର ଆବଶ୍ୟକତା ରହିଛି।